କଥାରେ କହନ୍ତି ସବୁବେଳେ ମାନବ ସେବା ହିଁ ମାଧବ ସେବା, ମାନେ ଯିଏ ପ୍ରତ୍ୟେକ ମଣିଷ ଭିତରେ ଈଶ୍ୱର ଅଛନ୍ତି, ଯଦି ପ୍ରତ୍ୟେକ ମଣିଷକୁ ଆମେ ଭଲ ପାଇପାରିବା, ତା'ର ସେବା କରିପାରିବା, ତାହେଲେ ସିଏ ହେବ ଈଶ୍ୱରଙ୍କ ପ୍ରତି ଆମର ସବୁଠୁ ଭଲ ଶ୍ରଦ୍ଧାଞ୍ଜଳି। ଏଇଭଳି ଏକ ବାର୍ତ୍ତା ନେଇ ପ୍ରେରଣା ଆଗେଇ ଆସୁଛି ଏକ ସାମାଜିକ ଅନୁଷ୍ଠାନ, ସାମାଜିକ କର୍ମ କରିବା ପାଇଁ, ସମସ୍ତଙ୍କ ପାଖରେ ଛିଡ଼ା ହେବା ପାଇଁ ସୁଖରେ ଦୁଃଖରେ ପ୍ରତିଜ୍ଞାବଦ୍ଧ ହୋଇକି ପ୍ରେରଣା ଆସିଛି, ଏବଂ ସେଥିପାଇଁ ମୁଁ ପ୍ରେରଣାକୁ ମୋ ତରଫରୁ ସମସ୍ତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏଇ ଅବସରରେ। ଆଶା କରିବି ପ୍ରେରଣା ତା'ର ରାସ୍ତାରେ ଅବାରିତ ଭାବରେ ଚାଲୁ, ତାଙ୍କର ସ୍ୱପ୍ନ ଯେତେ ଅଛି, ଇଚ୍ଛା ଯେତେ ଅଛି, ସବୁ ପୂରଣ ହେଉ। ଯେଉଁ ଲକ୍ଷ୍ୟ ନେଇ ସେମାନେ ଆଗେଉଛନ୍ତି, ସେ ଲକ୍ଷ୍ୟ ତାଙ୍କର ନିର୍ଦ୍ଦିଷ୍ଟ ହେଉ, ଏବଂ ଆଉ